ବିଜେପିର ନୂତନ ମହିଳା ପ୍ରାର୍ଥିନୀ ସଞ୍ଜଳି ମୁର୍ମୁଙ୍କୁ ଦଳୀୟ ଟିକେଟ୍ ଦେବା ଘୋଷଣା ହେବା ପରେ ସାରା ଅଞ୍ଚଳରେ ଶୁଭେଚ୍ଛାର ସୁଅ ଛୁଟିଥିଲା। ଏହା ସହିତ ସମର୍ଥକଙ୍କ ଭିଡ଼ ଜମିଥିଲା। ସମର୍ଥକଙ୍କ ସ୍ୱାଗତରେ ପ୍ରାର୍ଥିନୀ ସଞ୍ଜଳି ମୁର୍ମୁ ତାଙ୍କ ନିଜସ୍ୱ ମତ ରଖି ମୟୂରଭଞ୍ଜବାସୀଙ୍କ ସହ ସୁଖ ଦୁଃଖରେ ଆଗରୁ ଥିଲେ ଏବଂ ଆଗକୁ ରହିବେ ମଧ୍ୟ କହିଥିଲେ। ପ୍ରଥମତଃ ମୁଁ ମୋର ଦ୍ୱାରଶୁଣୀ ମାଙ୍କ ପାଖରେ ମୁଣ୍ଡିଆ ମାରୁଛି, ମୁଣ୍ଡ ମସ୍ତକ କରୁଛି ଏବଂ ମୋର ରାଜ୍ୟ ସଭାପତି ମନମୋହନ ସାମଲଜୀ, ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଏବଂ ଆମ ଜିଲ୍ଲା ସଭାପତି କାନ୍ଦରା ସରେନ, ବାବୁ ଭାଇ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ବିଶେଷ କରିକି ମୁଁ ରାଜ୍ୟ ବିଜେପିକୁ ବହୁତ ବହୁତ ଧନ୍ୟବାଦ ଦେଉଛି କି ସେ ମୋ ପ୍ରତି ଆଶାବାଦୀ ଅଛନ୍ତି, ତେଣୁ ମୋତେ ସେ ଟିକେଟ୍ ଦେଇଛନ୍ତି। ମୁଁ ଆଗକୁ ଏବେ ବି ମଧ୍ୟ ମୁଁ ଜନସାଧାରଣଙ୍କ ସେବା କରୁଛି ଆଉ ଆଗକୁ ମଧ୍ୟ ସେବା କରିବି। ଆମର ବିଶେଷ ଗୁରୁତ୍ୱ ରହିବ ମୋଦି ସରକାରଙ୍କର ଡବଲ ଇଞ୍ଜିନ୍ ସରକାରରେ କେମିତି ମୁଁ ବାଙ୍ଗ୍ରିପୋଷିକୁ ସହଭାଗୀ କରିବି, ସେଇଟା ମୋର ବିଶେଷ ଲକ୍ଷ୍ୟ ରହିବ। ମୟୂରଭଞ୍ଜ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।